ନମସ୍କାର କେମିତି ଅଛନ୍ତି ଆଶା କରୁଛି ଆପଣମାନେ ପୁରା ଝକାସ ଥିବେ ମୁଁ ବି ଆଜ୍ଞା ପୁରା ଝକାସ ଅଛି ଆଗରୁ ବେଳେ ଆପଣମାନଙ୍କୁ ମୁଁ ବହୁତ ଗୁଡ଼େ ପୋଲିସ ବାବୁଆଣୀ ମାନଙ୍କର ବିରୋଧରେ ଭିଡ଼ିଓ ଦେଖେଇଛି ଆଉ ସେ ଭିଡ଼ିଓ ଦେଖିସାରିଲା ପରେ ମୋତେ ବହୁତ ଜଣ ପୋଲିସ ବାବୁମାନେ ଗାଳି ବି କରିଛନ୍ତି ଆଉ ଏମିତି କହିଛନ୍ତି ତମେ କିଏ ହେ ଆମ ଡିପାର୍ଟମେଣ୍ଟ ନାଁରେ କହିବାକୁ ତମକୁ କିଏ ସାହସ ଦେଲା ହେ ଆମ ଡିପାର୍ଟମେଣ୍ଟକୁ ବଦନାମ କରିବାକୁ ସରି ଆଉ କେବେ କରିନି ଏଇଟା ପୁରା ମନରେ ମୁଁ ଭାବି ଦେଇଛି ଏଥରକ ଭାବିଛି ସବୁ ପୋଲିସ ଭାଇ ସବୁ ପୋଲିସ ବାବୁଆଣୀ ମାନଙ୍କୁ ପୁରା ମୁଣ୍ଡରେ ବସେଇକି ଦାଣ୍ଡରେ ବୁଲିବି ଦେଖନ୍ତୁ ଏ ଭାବନା ମୋ ମନ ଭିତରେ ଥିଲା କିନ୍ତୁ ଏବେ ଆଉ ନାହିଁ ମୁଁ କ'ଣ କରିବି ଭାଇ ତମେମାନେ ଏମିତିଆ କାମ କରୁଛ ତମମାନଙ୍କୁ ମୁଁ ନ କହିକି ବି ବେଲେ ରହିପାରୁନି ହଁ ଏଇଟା ମାନୁଛୁ ସମସ୍ତେ ବେଲେ ଖରାପ ନୁହନ୍ତି ଚାରିଜଣ ଯଦି ଭଲ କାମ କରୁଛନ୍ତି ଚାଳିଶ ଜଣ ଏଠି ଗନ୍ଧିଆ କାମ କରୁଛନ୍ତି ତ ମୁଁ ନ କହିକି କେମିତି ରହିବି କହିଛି ନା ସବୁବେଳେ ସତ କଥା ହିଁ କହିବି ତେଣିକି ଯାହା ହେଇଯାଉ ବେଲେ ଆଜିକାଲି କିଛି ଜଣ ପୋଲିସ ଅଛନ୍ତି ସେ ନିଜକୁ ନିଜ ପୁରା ଭଗବାନ ଭାବି ଦେଉଛନ୍ତି ମାନେ ଆଇନ ତାଙ୍କର କଚେରୀ ତାଙ୍କର କାନୁନ ତାଙ୍କର କୋର୍ଟ ତାଙ୍କର ଦୁନିଆର ସବୁ ନିୟମ ତାଙ୍କର ତାଙ୍କଠୁ ହିଁ ସବୁ ଆରମ୍ଭ ହେଇଛି ନିଜେ ନିଜେ ବହୁତ ବଡ଼ ଭାବୁଛନ୍ତି ନିଜକୁ ଏ କଥା ମୁଁ କାହିଁ କହୁଛି ଚାଲନ୍ତୁ ଏ ଭିଡ଼ିଓ ଦେଖେଇ କହୁଛି ମୁଁ କହିଲେ ତ ବେଲେ ଆପଣଙ୍କ ଦେହରେ ଲାଗିଯାଉଛି ଥରେ ନିଜେ ଦେଖନ୍ତୁ ଏ ବାବୁ ଜଣଙ୍କ ଯାହା କରୁଛନ୍ତି କ'ଣ ଠିକ କରୁଛନ୍ତି ଆପଣମାନେ ପରା ଏ କୋଭିଡ ନିୟମ ପାଇଁକି ଦୁନିଆ ଲୋକଙ୍କଠୁ ଦୁନିଆ ଚାଲାଣ କାଟୁଛନ୍ତି ଏଇ ଯୋଉ ଘୋଷଡ଼ା ଘୋଷୁଡ଼ି କରୁଛନ୍ତି ବିନା ୟୁନିଫର୍ମରେ କାହା ଘରେ ପଶିକି ଏଇଠି ଆଉ କୋଭିଡ ନିୟମ ଲାଗୁ ହଉନି ତା ଛଡ଼ା ତାକୁ ବାଦ ଦେଲେ ଦେଇଦିଅନ୍ତୁ ତାଙ୍କ ସାଙ୍ଗରେ ସେ ସାର୍ଙ୍କ ସାଙ୍ଗରେ ଗୋଟେ ଛୋଟ ଛୁଆଟେ ତାଙ୍କ ବାପାଙ୍କୁ ଜାବୁଡ଼ି ଧରିଛନ୍ତି କାଳେ ମୋ ବାପାଙ୍କୁ ସିଏ ନେଇଯିବେ କି ଟିକେ ତ ସେ ଛୋଟ ଛୁଆର ଲିହାଜ କରନ୍ତୁ ଆପଣ ତାଙ୍କୁ ଘୋଷଡ଼ା ଘୋଷୁଡ଼ି କରୁଛନ୍ତି ଆଉ ବାଡ଼ଉଛନ୍ତି ଆଜ୍ଞା ଏଇଟା କୋଉ ନିୟମ ବେଲେ ଗୋଟେ ପୋଲିସ ବାବୁ ଜଣଙ୍କ ଘରେ ପଶିକି ବିନା ୟୁନିଫର୍ମରେ ଗୋଟେ ଲୋକଙ୍କୁ ହାତ ଉଠେଇ ବାଡ଼େଇ ପାରିବେ ତା ସହିତ ତାଙ୍କର ଗୋଟେ ଛୋଟ ଛୁଆଟେ ଥିବେ ଆଜି ସେ ଯେ ମାଡ଼ଟା ବେଲେ ସେ ଛୋଟ ଛୁଆ ଦେହରେ ବାଜିଯିବ ତାର ଦାୟିତ୍ୱଟା କିଏ ନବ ଓହୋ ଆପଣଙ୍କ ପାଖରେ ମାଟିଆ ବର୍ଦି ଅଛି ବୋଲି ଆପଣ କିଛି ବି କରିପାରିବେ କାରଣ ଆପଣଙ୍କୁ ଲାଇସେନ୍ସଟେ ମିଳିଛି ଆପଣ ବାଡ଼େଇ ପାରିବେ ଏ ମେଣ୍ଟାଲିଟିରେ ଅଛନ୍ତି କି ସେ ମେଣ୍ଟାଲିଟିରୁ ବାହାରି ଯାଆନ୍ତୁ ବହୁତ ଲୋକ ଦେଖୁଛନ୍ତି ଆପଣମାନଙ୍କୁ ଆପଣଙ୍କର ଭୁଲ ଠିକ୍ର ହିସାବଟା ବି ବେଲେ ରଖୁଛନ୍ତି ଗୋଟେ କଥା ବେଲେ ମତେ ଟିକେ କହିଲେ ସେ ଲୋକଟା କ'ଣ ମଣିଷ ମାରିଛନ୍ତି ପ୍ରଥମେ ଆମେ ଗୋଟିଏ କଥା କହିବା ଯଦି ରକ୍ଷକ ଭକ୍ଷକ ସାଜିବ ତେବେ ଲୋକମାନେ ବା ପବ୍ଲିକ ମାନେ କାହାକୁ ଗୁହାରି କରିବେ ଏ ଯୋଉ ସ୍ପଷ୍ଟ ଭିଜୁଆଲିଟି ଆପଣ ଦେଖୁଛନ୍ତି ଏ ଭିଜୁଆଲିଟି ହିଁ ବୟାନ କରୁଛି ପୁରୀ ଟାଉନ ଥାନା ପୋଲିସର ମାତ୍ରାଧିକ ଦବଙ୍ଗିରି କହିଲେ ଅତ୍ୟୁକ୍ତି ହେବ ନାହିଁ ତେବେ ପାରିବାରିକ କଳହକୁ ନେଇକି ଜଣେ ବ୍ୟକ୍ତିଙ୍କ ଘରକୁ ପୋଲିସ ଯାଇଥିଲା ତାଙ୍କୁ ଥାନାକୁ ଆଣି ପଚରା ଉଚରା କରିବାକୁ କିନ୍ତୁ ତାଙ୍କୁ ଭଲରେ ଥାନାକୁ ଆଣି ପଚରା ଉଚରା କରିବା ପରିବର୍ତ୍ତେ ତାଙ୍କୁ ଯେଉଁଭଳି ଭାବରେ ଟାଉନ ଥାନାର ଏଏସ୍ଆଇ ଯିଏ ରହିଛନ୍ତି ଯୋଉ ଉକ୍ତ ଭିଜୁଆଲରେ ନାଲି ସାର୍ଟ ପିନ୍ଧିଛନ୍ତି ଜିତେନ୍ଦ୍ର କୁମାର ଗୁମାନ ସିଂ ତାଙ୍କୁ ଦେଖନ୍ତୁ ସେ ଭିଜୁଆଲରେ ତାଙ୍କୁ କିଭଳି ଭାବରେ ବାଡ଼ଉଛନ୍ତି ଏବଂ ଭିଜୁଆଲରେ ମଧ୍ୟ ଟାଣିକି ଆଣିବାର ନଜର ରହୁଛି ଜମିବାଡ଼ିର କେସ୍ ଆଜ୍ଞା ଆପଣ ତାଙ୍କୁ ଭଲରେ ଡାକିକି ଥାନାକୁ ବସେଇକି ବି କଥା ହେଇପାରିଥାନ୍ତେ ଏଠି ଯୋଉ ଦାଦାଗିରି ଦବଙ୍ଗିରି ବେଲେ ଦେଖଉଛନ୍ତି ଏଇଟାକୁ କିଏ ଆପଣଙ୍କୁ ପରମିସନ ଦେଇଛି ଆଉ ତାଙ୍କ ସାଙ୍ଗରେ ଆଉ ଜଣେ କନେଷ୍ଟବଳ ବି ଅଛନ୍ତି ସେ ସାର ଜଣକ ଉଁ ଇନ୍ଦି ହଉଛନ୍ତି କିଅଣ ଚାଲିଛି ଦେଖିବା ଗଲେ ଗୋଟେ କୋଉ ମିନିଷ୍ଟର ଘରେ କି କୋଉ ଗୋଟେ ବଡ ବଡ ଲୋକିଆ ଘରେ ଏତିକି କରିଦେବେ ପିଟିବେ ସେଇଠି ତୁମକୁ ତମର ପୋଲିସ ଗିରି ଛଡ଼େଇଦେବେ ପୁରା ନାଇଁ ଗରିବ ଲୋକ ଉପରେ ପାହାର ପକେଇବାକୁ ତମେ ତ ଠିକା ନେଇଛ ରେଜିଷ୍ଟ୍ରେସନ କରିକି ଆସିଛ ଯେତିକ ଗରିବ ଲୋକ ଅଛନ୍ତି ତାଙ୍କୁ ବହେ କରିଦବୁ ଟିକେ ଲାଜ ସରମ କରନ୍ତୁ ତାଙ୍କ ସହିତ ଗୋଟେ ଛୋଟ ଛୁଆ ଅଛି ଇଏ ହଉଛି ପୁରୀ ସହରର କଥା ପୁରୀ ସହରର ବାନାମ୍ବର ଛକ ଯାହାକି ଚୁଡଙ୍ଗ ସାହି ନିକଟରେ ରହିଛି ସେଇ ବାନାମ୍ବର ଛକର ଇଏ ହଉଛି ସ୍ପଷ୍ଟ ଉଦାହରଣ କିଭଳି ଭାବରେ ଜଣେ ପୋଲିସ ଅଧିକାରୀ ସିଧାସଳଖ ବେଡରୁମରେ ପଶିକିରି ଅଭିଯୁକ୍ତଙ୍କୁ ସିଧାସଳଖ ମାଡ଼ ମାରିବା ସହ ତାଙ୍କ ଛୋଟ ଝିଅଙ୍କୁ ମଧ୍ୟ ଟଣାଟଣ କରିବାକୁ ପଛଉ ନାହାନ୍ତି ଯେହେତୁ ସିଏ ଜଣେ ପୋଲିସ ଅଫିସର ତାଙ୍କ ବଡିର ଅପବ୍ୟବହାର କରିଛନ୍ତି ସିଧାସଳଖ ଘର ଭିତରେ ପଶିଛନ୍ତି ବେଡରୁମ ଭିତରେ ପଶିଛନ୍ତି ଅଭିଯୁକ୍ତ ସିଧାସଳଖ ବାଡ଼େଇଛନ୍ତି ଏ ମହାନ ସାର୍ ଜଣଙ୍କ ହଉଛନ୍ତି ପୁରୀ ଥାନାର ଏଏସ୍ଆଇ ଆଜ୍ଞା ଗୋଟେ କଥା ମତେ ଟିକେ କହିପାରିବେ ଆପଣ ଧୈର୍ଯ୍ୟର ସହକାରେ କଥାଟାକୁ ହ୍ୟାଣ୍ଡେଲ କରିପାରିଥାନ୍ତେ ସିଏ ଗୋଟେ ଛୋଟ ଛୁଆଟେ ବେଲେ ସେ କିଛି ବୁଝିନି ଆଜ୍ଞା ଥାନା କଚେରୀ କ'ଣ ପୋଲିସ ବାବୁ କ'ଣ ତାଙ୍କ ବାପା କ'ଣ କରିଛନ୍ତି ଜମିବାଡ଼ି କ'ଣ ବି ସେ ବୁଝିବେଲେ ନଥିବ କିନ୍ତୁ ଗୋଟିଏ କଥା ବେଲେ ବୁଝିପାରୁଥିବ ତାଙ୍କ ବାପାଙ୍କୁ ଜଣେ ଜୋର ଜବରଦସ୍ତି ଘୋଷାଡ଼ିକି ମାରିକି ନବାକୁ ବସିଛନ୍ତି
ଆଉ ସେ ତାଙ୍କୁ କୁଣ୍ଢେଇକି ଧରି କାନ୍ଦୁଛି ମୋ ବାପାକୁ ଛାଡ଼ି ଦିଅନ୍ତୁ ବୋଲି। କିନ୍ତୁ ଆପଣ ଏତେ ନିର୍ଦ୍ଦୟୀ, ତା ଆଗରେ ତାଙ୍କ ବାପାଙ୍କୁ ମାରୁଛନ୍ତି, ତା ଭିତରେ ସେ ଛୁଆ ଉପରେ ବି ମାଡ଼ ବସି ଯାଇଥାଇପାରେ। ଆପଣ ପୋଲିସ ବାବୁ, ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ କରୁଛି, ସେଇ ଜାଗାରେ ଆପଣଙ୍କର ଝିଅ ଥିଲେ ଆପଣ କ'ଣ ଏଇଆ କରିଥାନ୍ତେ? ନା ମୁଁ ଆପଣଙ୍କ କଥା ନା, ଆପଣଙ୍କ ଝିଅ ଗୋଲ୍ଡେନ୍ ସ୍ପୁନ୍ରେ ଜନ୍ମ ହୋଇଛି, ଆପଣ ଏମିତି କରିଥାନ୍ତେ? ଆଜ୍ଞା ବାଧ୍ୟ କରନ୍ତୁନି, ମୁଁ ଆପଣଙ୍କୁ ଗାଳି କରିବି, ଆଉ ଗାଳି କଲେ ଆପଣଙ୍କୁ ବହୁତ ଭିତରକୁ ଲାଗୁଛି, କାହିଁକି ନା ଆପଣ ସେଇଆ କରୁଛନ୍ତି। ଆଜ୍ଞା ପୋଲିସ ବାବୁ, ଆପଣ ଟିକେ ତ ମଣିଷ ପଣିଆ ଦେଖାନ୍ତୁ, ଆପଣଙ୍କୁ ପରା ଗଭର୍ଣ୍ଣମେଣ୍ଟ ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ବର୍ଦ୍ଦି ଦେଇଛି, ଆପଣ ଆଇନ ଶୃଙ୍ଖଳା ରକ୍ଷା କରୁଛନ୍ତି ନା ଭାଙ୍ଗୁଛନ୍ତି? ଲାଜ ନାହିଁ ତମ ମୁହଁକୁ? ଛି, ନମସ୍କାର।